ଅଫିସ୍ ଖୋଲିଦେଇ ମଦ ଭାଟିରେ ମଦ ପିଉଥିବା ଖବର ବାଜିବାରୁ ସାମ୍ବାଦିକଙ୍କୁ ଠେଙ୍ଗାରେ ପିଟିଲେ ଉତ୍ପାତ ରେଞ୍ଜର। ଢେଙ୍କାନାଳ ଜିଲ୍ଲା ମହାବୀରୋଡ଼ ରେଞ୍ଜର ହରିଶଚନ୍ଦ୍ର କିଷାନ ନିଜ ହିତାୟତ ଜ୍ଞାନ ଭୁଲି ପାଗଳ ହୋଇଯାଇଛି। ରେଞ୍ଜର ହରିଶଙ୍କ ନାଁରେ ସ୍ଥାନୀୟ ଲୋକେ ଅନେକ ଅଭିଯୋଗ ଆଣିବା ପରେ ଫୋକସ୍ ପ୍ଲସ୍ କଙ୍କଡ଼ାହାଡ଼ ପ୍ରତିନିଧି ପ୍ରବୀଣ ନାୟକ ବାରମ୍ବାର ଖବର ପ୍ରସାରଣ ସହ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରବ୍ୟୁହ କରିଥିଲେ ରେଞ୍ଜର। ରେଞ୍ଜର ଅନେକ କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରୀଙ୍କୁ ଡାକି ମଦ ଓ ଭୋଜି ଦେଇ ଫୋକସ୍ ପ୍ଲସ୍ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ଅଫିସ୍ ଭିତରେ ଠେଙ୍ଗା ଧରି ପିଟିବା ଭିଡ଼ିଓ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେତେବେଳେ ଗଛ ଲଗାଇବା ଟଙ୍କା ଗିଳି ଦେଇ ସବୁ ଅର୍ଥ ଆତ୍ମସାତ କରିଛନ୍ତି ରେଞ୍ଜର, ଏ ଖବର ବାଜିବାରୁ ଏବେ ପୁରା ଗୁଣ୍ଡା ରାଜନୀତି ଆପଣେଇ ସାମ୍ବାଦିକଙ୍କୁ ଡରାଇବା ପାଇଁ ଚେଷ୍ଟା କରିଛି ହରେଶ କିଷାନ। ବାଇଟ୍ ଦେବେ କହି ଅଫିସ୍କୁ ଡାକି ସାମ୍ବାଦିକଙ୍କୁ ଠେଙ୍ଗାରେ ପିଟିଛି ହରେଶ କିଷାନ। ଏନେଇ ଖବର ହଇଚଇ ହେବା ପରେ ଢେଙ୍କାନାଳରେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଓ ଅନ୍ୟ କର୍ମକର୍ତ୍ତା ସମେତ ନିକଟ ଯାଜପୁର, କଟକ, କେଉଁଝର, ଅନୁଗୁଳ ଆଦି ଅଞ୍ଚଳର ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ସାମ୍ବାଦିକମାନେ ପହଞ୍ଚି ରେଞ୍ଜରଙ୍କ କାରନାମା ବିଷୟରେ ଢେଙ୍କାନାଳ ଏସ୍ପି ଅଭିନବ ସ୍ୱର୍ଣ୍ଣକରଙ୍କୁ ଭେଟି ଅଭିଯୋଗ କରିବା ସହିତ 15 ଦିନ ମଧ୍ୟରେ ରେଞ୍ଜରଙ୍କୁ ଚାକିରିରୁ ବହିଷ୍କୃତ ଓ ଗିରଫ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରାଯିବ। ଏବେ ଦେଖିବାକୁ ବାକି ରହିଲା ଢେଙ୍କାନାଳ ଏସ୍ପି ଓ ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ମଦୁଆ ରେଞ୍ଜରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ, କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସସାହସ କେମିତି ହେଲା, ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ହେଉ କି ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଯାହାର ହାତ ମାରି ଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ ଏସ୍ପି ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ। ତାଙ୍କୁ ଆମେ ପ୍ରଥମ ଦିନରୁ କି ଚାପ ଦେବା ପାଇଁ ଚାହୁଁନୁ, କାରଣ ଭଲ ଏସ୍ପି ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର କ'ଣ ଦମ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, DFO ଜାଣିବେ। ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଓଡ଼ିଶା ହୁଲସ୍ଥୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୂନା କରିଦେବା।